आजिर भिडियो आमे भाग्य विषय किछि जानिबा। मनुष्य सर्वदा तार भाग्य विषय कहे एही जिनिस पाइबा मो भाग्य रे नाही, से बड़ भाग्यवान। एहीपरि प्रत्येक दिन प्रत्येक कथा को नहीं से भाग्य विषय कहे, से भल कथा हेउ बा खराब कथा हेउ। केही केही लोक निजर भूल को न देखि निजर भाग्य को दोषारोप करि चलंती। आमे निजर कर्म करि चलिबा, खाली भाग्य को अनाई बसिले किछि हेबो नाही। जहा तो घटिबार थिला निश्चित घटिबो, ता पई चिंता कले कौनसी लाभ मिलिबो नाही, बरं निजर ओ अन्य मानकर क्षति होइथाय। आसंतु भाग्य विषय ए कहानी रु जानिबा। पुरातन समयर कथा। गोटे ग्राम रे जणे अत्यंत ज्ञानी पंडित रहुथिले। गोटे दिन से चिंता कले तांको पिला दिनर बंधुंक सह देखा करिबा पई। तांकर बंधु तांको निकटकू आसिबाकू असमर्थ थिले। से शारीरिक विकलांग थिले, कथा कहि पारु नथिले कि सुनि पारु नथिले, आहुरी मध्य तांकर गोटे गोड़ नथिला। से बा पंडितंक निकटकू किपरि आसी थांते। पंडित गोटे दिन निजर नित्यकर्म शेष करी निजर बंधुंक पई किछि जिनिस उपहार नै तांकू भेटिबा पई बाहरी पड़िले। पुरातन समय रे गोटे स्थान रु अन्य स्थान को जिबा पई चाली चाली जिबाकू पडुथिला। तेणु पंडित चाली चाली निज बंधुंक ग्राम को बाहरिले। बंधुंक ग्राम बहुत दूर रे थाए। सेही मार्ग रे अनेक ग्राम और जंगल अतिक्रम करि जिबाकू पड़े। एहीपरि किछि मार्ग और ग्राम गला परे गोटे छोट जंगल पड़िला। पंडित निज धुन रे चली थांती। ठीक एही समय रे पछरु गोटे स्वर सुभिला। पंडित पछकू चाहि देखिले जणे व्यक्ति तांकू डाकुछंती। से व्यक्ति देखिबाकू टिके भिन्न थिले और तांकर स्वर मध्य अत्यंत विचित्र थिला। से पंडितंकू कहिले, महाशय मु आपणक सहित जिबाकू चाहुछि। पंडित मध्य एहा सुनी आनंदित हेले, कारण मार्गरे केही तो जणे साथी मिली गले। एहा परे पंडित से व्यक्ति को तांकर नाम पचारिले। से व्यक्ति तांकर नाम महाकाल कहिले। एहा सुनी पंडित से व्यक्ति को किछि समय देखिले। से देखिबाकू जेपरि विचित्र थिले, तांकर नाम मध्य सेहीपरि विचित्र थिला। तापरे सेमाने मिसी जंगल अतिक्रम कले। किछि बाट गला परे गोटे ग्राम पड़िला। महाकाल पंडितंकू कहिले, आपण आगरे चलंतु, मोर ए ग्राम रे गोटे संदेश देबार अछि। मु एठारे किछि समय रही आपणकू आगरे भेटिबी। एहा सुनी पंडित कहिले, ठीक अछि। पंडित एका एका चली थांती। जेउ ग्राम को महाकाल जाइथिले, से ग्राम रे किछि समय रे एक खबर प्रसारित होई गला। जणे व्यक्ति जमीरे पानी मडाउथिबा बेले से कुआरे पड़ी मृत्युवरण करिछि। जेपरि से लोकटी मृत्युवरण करिछि, तुरंत महाकाल से पंडितंक पछरे पहुंची गले। पंडित तांकू देखि आश्चर्य हेले। मने मने चिंता कले, ए व्यक्ति एते शीघ्र एते रास्ता अतिक्रम करी एठारे किपरि पहुंचिले। किंतु किछि न कहि चुप रहिले। तापरे से दुई जण मिसी आगकू चलिले। एहा परे अनेक दूर गला परे अन्य एक ग्राम आसिला। सेही ग्रामर बाहर गोटे गृह थिला। सेठारे यात्री माने रहिबार व्यवस्था मध्य थिला। सेतेबेलकू संध्या होई सारी थाए। सेठारु पंडितंक बंधुक ग्राम बहुत दूर थिला। तेणु से सेठारे रहिबा पई मनस्थ करी महाकालंकू कहिले, सारा दिन चाली चाली मु थकी पड़िलेनी, संध्या मध्य होई गलानी। एठारे भोजन करी विश्राम नै रात्रि जापन करिबा। प्रातः पुनः आम्भे आम्भर मार्गरे जिबा। एहा सुनी महाकाल कहिले, पंडित महाशय आपण विश्राम करंतु, मु किछि कामरे एही ग्राम को जाउछि। आसिले मु भोजन करी विश्राम करिबी। एहा कहि महाकाल से ग्राम को चली गले। से ग्राम रे प्रवेश करिबा क्षणी से ग्रामर अनेक लोक मृत्युवरण कले। एही कथा पंडित सुनी चिंता कले, ए महाकाल जेउ स्थान को जाउछि सेठारे किछि ना किछि अघटन निश्चित घटुछि। एही व्यक्ति ठारे किछि तो अछि। एसबु कथा पंडित मने मने चिंता करुथांती, किंतु महाकाल को किछि पचारु नथांती। एहीपरि चिंता करी से सोई गले। प्रातः उठी निजर नित्यकर्म शेष करी दुई जण निजर गंतव्य स्थल अभिमुखे अग्रसर हेले। एहीपरि किछि बाट गला परे एक ग्राम आसिला। पुनः महाकाल सेठारे पंडितंकू कहिले, आपण आगकू चलंतु, मोर ए ग्राम रे किछि जरूरी काम अछि। मु ताहा समाप्त करी आपणक निकटरे पहुंचीबी। एहा कहि महाकाल सेठारु चली गले।
ଏଥର କିନ୍ତୁ ପଣ୍ଡିତ ସେଠାରେ ଠିଆ ହୋଇ ମହାକାଳ କେଉଁ ସ୍ଥାନକୁ ଯାଉଛନ୍ତି ଲକ୍ଷ୍ୟ କଲେ। ଏହାପରେ ଲୋକଙ୍କ କାନ୍ଦିବାର ସ୍ୱର ଶୁଭିଲା। ଗୋଟିଏ ବ୍ୟକ୍ତିର ଅକାଳରେ ମୃତ୍ୟୁ ହୋଇଗଲା। ଏହି ଖବର ଗ୍ରାମ ସାରା ଖେଳିଗଲା। ଯେପରି ସେ ଲୋକଟି ମୃତ୍ୟୁବରଣ କରିଛି, ମହାକାଳ ତୁରନ୍ତ ପଣ୍ଡିତଙ୍କ ନିକଟରେ ଉପସ୍ଥିତ ହୋଇଗଲେ। ଏହାପରେ ପଣ୍ଡିତ ଏସବୁ ଦେଖି ଚୁପ୍ ହୋଇ ରହିପାରିଲେ ନାହିଁ। ସେ ମହାକାଳଙ୍କୁ ପଚାରିଲେ, ତୁମେ ଯେଉଁ ଗ୍ରାମକୁ ଯାଉଛ ସେଠାରେ କିଛି ଅଘଟଣ ଘଟି ଯାଉଛି। ତୁମେ କ'ଣ ଏହାର କାରଣ ମୋତେ କହିପାରିବ? ଏହା ଶୁଣି ମହାକାଳ କହିଲେ, ପଣ୍ଡିତ ମହାଶୟ, ଆପଣ ଜଣେ ଜ୍ଞାନୀ ବ୍ୟକ୍ତି ବୋଲି ମୁଁ ଭାବିଥିଲି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଜାଣିପାରିଲେ ନାହିଁ ମୁଁ କିଏ। ମୁଁ ଆପଣଙ୍କ ସହ ଏଥିପାଇଁ ଯାଉଥିଲି କି ପଣ୍ଡିତମାନଙ୍କ ସଙ୍ଗତି ବହୁତ ଭଲ ହୋଇଥାଏ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେ ନାହିଁ ମୁଁ କିଏ। ପଣ୍ଡିତ କହିଲେ, ମୁଁ ତ ବୁଝିଯାଇଛି, କିନ୍ତୁ ମୋ ମନରେ ଶଙ୍କା ରହିଛି। ଆପଣ ଯଦି ନିଜେ ଆପଣଙ୍କ ବିଷୟରେ କୁହନ୍ତେ ମୋ ପାଇଁ ବୁଝିବା ସହଜ ହୁଅନ୍ତା। ଏହାପରେ ମହାକାଳ କହିଲେ, ମୁଁ ଯମଦୂତ। ମୁଁ ଏଠାକୁ ଯମରାଜଙ୍କ ଆଦେଶ ଅନୁସାରେ ସେହି ଲୋକଙ୍କର ପ୍ରାଣ ହରଣ କରୁଛି ଯେଉଁମାନଙ୍କର ଜୀବନ କାଳ ଶେଷ ହୋଇଯାଇଛି। ଏହା ଶୁଣି ପଣ୍ଡିତ ଟିକେ ଡରି ଯାଇଥିଲେ, କିନ୍ତୁ କିଛି ମୁହୂର୍ତ୍ତ ପରେ ପୁନଃ ମନରେ ସାହସ ଭରି ପଚାରିଲେ, ଆପଣ ଯଦି ପ୍ରକୃତରେ ଯମଦୂତ ତେବେ କୁହନ୍ତୁ, ଏହାପରେ କାହାର ମୃତ୍ୟୁ ହେବ? ଏହାପରେ ତୁମେ ତୁମର ଯେଉଁ ବନ୍ଧୁଙ୍କୁ ଭେଟିବାକୁ ଯାଉଛ ତାଙ୍କର ମୃତ୍ୟୁ ହେବ ଓ ଏହାର କାରଣ ମଧ୍ୟ ଆପଣ ହେବେ। ଏହା ଶୁଣି ପଣ୍ଡିତ ଅତ୍ୟନ୍ତ ଭୟଭୀତ ହୋଇଗଲେ। ମନେ ମନେ ବିଚାର କଲେ, ଯଦି ସତରେ ଏ ଯମଦୂତ, ଏହାପରେ ମୋ କାରଣରୁ ସତରେ ମୋ ବନ୍ଧୁଙ୍କର ମୃତ୍ୟୁ ହେବ। ଏହାପରେ ପଣ୍ଡିତ ଚିନ୍ତା କଲେ, ଏପରି ଯଦି ହେବାକୁ ଅଛି ତେବେ ମୁଁ ଏଠାରୁ ପ୍ରତ୍ୟାବର୍ତ୍ତନ କରିଯାଉଛି। ଏସବୁ ଚିନ୍ତା କରୁ କରୁ ମହାକାଳ କହିଲେ, ତୁମେ ଯାହା ଚିନ୍ତା କରୁଛ ମୁଁ ଜାଣିଛି। ତୁମେ ଏଠାରୁ ଚାଲିଗଲେ ମଧ୍ୟ ଆଜି ତୁମର ବନ୍ଧୁଙ୍କର ମୃତ୍ୟୁ ହେବ, ନିଶ୍ଚିତ ହେବ। କାଳକୁ କେହି ମଧ୍ୟ ରୋକିପାରି ନାହାନ୍ତି କି ରୋକିପାରିବେ ନାହିଁ। ଯାହା ହେବାର ଅଛି ତାହା ନିଶ୍ଚିତ ହେବ। ଏହିପରି କଥା ମହାକାଳଙ୍କ ଠାରୁ ଶୁଣି ପଣ୍ଡିତଙ୍କୁ ଶକ୍ତ ଆଘାତ ଲାଗିଲା, କାରଣ ତାଙ୍କର ମନର କଥା ମହାକାଳ ପ୍ରକାଶ କରିଦେଇଥିଲେ, ଯାହାକି ସାଧାରଣ ବ୍ୟକ୍ତିଙ୍କ ପାଇଁ ଅସମ୍ଭବ ଅଟେ। ଏହାପରେ ପଣ୍ଡିତଙ୍କୁ ବିଶ୍ୱାସ ହୋଇଗଲା ମହାକାଳ ସତରେ ଯମଦୂତ। ସେ ଏଠାକୁ ଲୋକମାନଙ୍କ ପ୍ରାଣ ହରଣ କରିବା ପାଇଁ ଆସିଛନ୍ତି। ଏହାପରେ ପଣ୍ଡିତ ଅତ୍ୟନ୍ତ ଭୟଭୀତ ହୋଇ ପୁନଃ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ହୋଇ ଦେଖନ୍ତି ତ ତାଙ୍କର ସେହି ପିଲାଦିନର ବନ୍ଧୁ ତାଙ୍କ ଆଡ଼କୁ ଅଗ୍ରସର ହେଉଛନ୍ତି। ତାଙ୍କୁ ଦେଖି ଜଣାଯାଉଥିଲା ସେ ଅନେକ ସମୟ ହେବ ତାଙ୍କ ପଛରେ ଆସୁଛନ୍ତି। ସେ ତ ପିଲାଦିନରୁ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ତାଙ୍କର ଗୋଟିଏ ଗୋଡ଼ ମଧ୍ୟ ନଥିଲା। ସେ ବା ପଣ୍ଡିତଙ୍କୁ ଡାକିଥାନ୍ତେ କିପରି? ଯେମିତି ସେ ପଣ୍ଡିତଙ୍କ ନିକଟରେ ପହଞ୍ଚିଛନ୍ତି ତାଙ୍କର ମୃତ୍ୟୁ ହୋଇଗଲା। ପଣ୍ଡିତ ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କୁ ଅନାଇଥାନ୍ତି। ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ତାଙ୍କର ପ୍ରଶ୍ନର ଉତ୍ତର ମହାକାଳ ଦେଇ କହିଲେ, ତୁମ ବନ୍ଧୁ ତୁମକୁ ଅନେକ ସମୟରୁ ଦେଖି ତୁମ ପଛରେ ଆସୁଛନ୍ତି। ସେ କଥା କହି ପାରୁନଥିବା କାରଣରୁ ତୁମକୁ ଡାକି ପାରିଲେ ନାହିଁ। ଆହୁରି ମଧ୍ୟ ତାଙ୍କର ଗୋଟିଏ ଗୋଡ଼ ନଥିବା କାରଣରୁ ସେ ଶୀଘ୍ର ତୁମ ପଛରେ ଆସିପାରିଲେ ନାହିଁ। ତାଙ୍କର ଗତିଠାରୁ ଅଧିକ ଜୋରରେ ଆସିବା କାରଣରୁ ତାଙ୍କର ମୃତ୍ୟୁ ହେଲା ଓ ତାଙ୍କର ମୃତ୍ୟୁର କାରଣ ତୁମେ ହେଲ। ଏହାପରେ ପଣ୍ଡିତଙ୍କୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ହୋଇଗଲା କି ଏହି ମହାକାଳ ଯମଦୂତ। ସେ ମୋ ସହିତ ମୋର ବନ୍ଧୁଙ୍କ ପ୍ରାଣ ହରଣ ପାଇଁ ଏହି ସ୍ଥାନକୁ ଆସୁଥିଲେ। ଏହାପରେ ପଣ୍ଡିତ ମହାକାଳଙ୍କୁ କହିଲେ, ଆପଣ ଯଦି ଜାଣିଥିଲେ ମୋର ବନ୍ଧୁଙ୍କର ମୃତ୍ୟୁ ହେବ ତେବେ ଆପଣ ମୋ ସହିତ କାହିଁକି ଆସୁଥିଲେ? ମହାକାଳ ଉତ୍ତର ଦେଲେ, ପ୍ରତ୍ୟେକ ଜୀବ ସହିତ ତାର ମୃତ୍ୟୁ ପ୍ରତ୍ୟେକ ସମୟରେ ଚାଲିଥାଏ, କାରଣ ସମୟ ବିତିବା ସହିତ ସେ ଧୀରେ ଧୀରେ ତାର ମୃତ୍ୟୁର ନିକଟତର ହୋଇଥାଏ। ଏହା ସେ ବୁଝିପାରେ ନାହିଁ, ବୁଝି ମଧ୍ୟ ଅବୁଝା ହୁଏ। ସେ ଚିନ୍ତା କରେ ଏ ଶରୀର ହିଁ ତାର ମୃତ୍ୟୁ କୌଣସି ଦିନ ହେବ ନାହିଁ। କିନ୍ତୁ ଏହା ନିରାଟ ସତ୍ୟ କି ଜନ୍ମ ନେଇଛ ମାନେ ମୃତ୍ୟୁ ତ ନିଶ୍ଚିତ ଆସିବ। ମୃତ୍ୟୁ ପୂର୍ବରୁ ନିଜର କର୍ମକୁ ଠିକ କରିବା ଉଚିତ। ଅନେକ ପୁଣ୍ୟ ପରେ ଏହି ଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥାଏ। ତାକୁ ଏପରି ବ୍ୟର୍ଥ କାମରେ ନଷ୍ଟ ନ କରି ଭଗବତ ପ୍ରାପ୍ତି ଓ ସତ୍କର୍ମରେ ଲଗାଅ। ପଣ୍ଡିତ ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ। ସେ ଜାଣିଥିଲେ କି ମନୁଷ୍ୟ ଜନ୍ମ ନେଇଛି ମାନେ ତାର ମୃତ୍ୟୁ ନିଶ୍ଚିତ ହେବ। ଏସବୁ ଚିନ୍ତା କରି ସେ ଦୁଃଖରେ ଭାଙ୍ଗି ନ ପଡ଼ି ନିଜକୁ ସମ୍ଭାଳି ନେଲେ। ଏହାପରେ ପଣ୍ଡିତ ନିଜର ମୃତ୍ୟୁ ବିଷୟରେ ଜାଣିବା ପାଇଁ ଜିଜ୍ଞାସୁ ହେଲେ। ଏଥିପାଇଁ ପଣ୍ଡିତ ମହାକାଳଙ୍କୁ ପଚାରିଲେ,
କ'ଣ ତୁମେ କହିପାରିବ ମୋର ମୃତ୍ୟୁ କେବେ କେଉଁଠାରେ ଓ କିପରି ହେବ? ଏହାପରେ ମହାକାଳ କହିଲେ, କୌଣସି ବ୍ୟକ୍ତି ପାଇଁ ତାଙ୍କର ମୃତ୍ୟୁ ବିଷୟରେ ଜାଣିବା ଉଚିତ ନୁହେଁ, କାରଣ ଜଣେ ବ୍ୟକ୍ତି ନିଜ ମୃତ୍ୟୁ ବିଷୟରେ ଜାଣି ଦୁଃଖୀ ହିଁ ହୋଇଥାଏ। ପରନ୍ତୁ ଆପଣ ଜଣେ ଜ୍ଞାନୀ ବ୍ୟକ୍ତି ପରି ମନେ ହେଉଛନ୍ତି। ଯେପରି ଆପଣ ନିଜ ବନ୍ଧୁଙ୍କ ମୃତ୍ୟୁ ଦେଖି ନିଜକୁ ସମ୍ଭାଳି ନେଲେ, ଠିକ୍ ସେହିପରି ଆପଣ ନିଜ ମୃତ୍ୟୁ ବିଷୟରେ ଜାଣି ମଧ୍ୟ ଦୁଃଖୀ ହେବେ ନାହିଁ। ତୁମର ମୃତ୍ୟୁ ଆଜକୁ ଠିକ୍ 1 ବର୍ଷ ପରେ ଆଜିର ଦିନରେ ହିଁ ହେବ। ତୁମର ମୃତ୍ୟୁ ଅନ୍ୟ ଏକ ରାଜ୍ୟରେ ଫାଶୀ ଦ୍ୱାରା ହେବ ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ତୁମେ ଖୁସି ଖୁସି ସେ ମୃତ୍ୟୁକୁ ସ୍ୱୀକାର କରିନେବ। ଏତିକି କହି ମହାକାଳ ସେଠାରୁ ଚାଲିଗଲେ, କାରଣ ମହାକାଳଙ୍କର କାର୍ଯ୍ୟ ସେଠାରୁ ସମାପ୍ତ ହୋଇଯାଇଥିଲା। ତାଙ୍କର ପଣ୍ଡିତଙ୍କ ସହିତ ଯିବାର ଅନ୍ୟ କୌଣସି କାରଣ ନଥିଲା, ତେଣୁ ସେ ସେହି ସ୍ଥାନ ଛାଡ଼ି ଚାଲିଗଲେ। ଏହାପରେ ପଣ୍ଡିତ ମହାଶୟ ନିଜର ସାମର୍ଥ୍ୟ ଅନୁସାରେ ନିଜର ବନ୍ଧୁଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସମାପ୍ତ କରି ନିଜର ଗ୍ରାମକୁ ପ୍ରତ୍ୟାବର୍ତ୍ତନ କଲେ। ଏସବୁ କାର୍ଯ୍ୟ ମଧ୍ୟରେ ପଣ୍ଡିତଙ୍କ ମନରେ ନିଜର ମୃତ୍ୟୁର ଚିନ୍ତା ମାଡ଼ି ବସୁଥାଏ। ବ୍ୟକ୍ତି ଯେତେ ଜ୍ଞାନୀ ହେଲେ ମଧ୍ୟ ନିଜ ମୃତ୍ୟୁ ଖବର ଶୁଣି ଭୟ ତ କରିବ ନିଶ୍ଚିତ। ମୃତ୍ୟୁର ଭୟ ପଣ୍ଡିତଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। ଏହାପରେ ପଣ୍ଡିତ ମହାଶୟ ନିଜର ମୃତ୍ୟୁକୁ ଟାଳିବାର ଉପାୟ ଚିନ୍ତା କରି ସେ ଦେଶର ରାଜାଙ୍କ ନିକଟକୁ ଗଲେ। ସେଠାରେ ରାଜାଙ୍କୁ ନିଜର ସମସ୍ୟା ବିଷୟରେ କହିଲେ। ରାଜା ଏହାପରେ ରାଜସଭାର ସବୁଠାରୁ ବିଦ୍ୱାନ ପଣ୍ଡିତଙ୍କୁ ଡାକି ଏହି ସମସ୍ୟାର ଉପାୟ ପଚାରିଲେ। ଏହାପରେ ବିଦ୍ୱାନ ପଣ୍ଡିତ ରାଜାଙ୍କୁ କହିଲେ, ଏହି ପଣ୍ଡିତ ମହାଶୟ ଅନ୍ୟ ରାଜ୍ୟକୁ ଗଲେ ସିନା ତାଙ୍କୁ ମୃତ୍ୟୁଦଣ୍ଡ ମିଳିବ। ସେ ଯଦି ଏଠାରେ ରାଜଦରବାରରେ ଗୋଟିଏ କୋଠରୀରେ ରହିବେ, ତେବେ ତାଙ୍କର କିପରି ମୃତ୍ୟୁ ହେବ? ଏହି କଥା ରାଜା ଓ ପଣ୍ଡିତଙ୍କ ମନକୁ ପାଇଲା। ଏହାପରେ ରାଜା ପଣ୍ଡିତଙ୍କର ସେ ରାଜମହଲରେ ରହିବାର ସମସ୍ତ ବ୍ୟବସ୍ଥା କରିଦେଲେ। ରାଜାଙ୍କ ଆଦେଶ ବିନା କୌଣସି ବ୍ୟକ୍ତି ତାଙ୍କୁ ଦେଖା କରିପାରିବ ନାହିଁ, ଏହି ଆଦେଶ ମଧ୍ୟ ନିଜର ସୈନ୍ୟମାନଙ୍କୁ ଦେଇଦେଲେ। କିନ୍ତୁ ପଣ୍ଡିତଙ୍କୁ ରାଜମହଲର ଯେକୌଣସି ସ୍ଥାନକୁ ଯିବାର ଅନୁମତି ଥିଲା। କିନ୍ତୁ ପଣ୍ଡିତ ନିଜେ ଡରରେ ସେହି କୋଠରୀରୁ ବାହାରକୁ ବାହାରୁ ନଥିଲେ। ଧୀରେ ଧୀରେ ମାସ ପରେ ମାସ ଗଡ଼ି ଚାଲିଲା। ପଣ୍ଡିତଙ୍କର ମୃତ୍ୟୁର ଦିନ ଆଗତ ହେଲା। ଠିକ୍ ସେହିଦିନ ପଣ୍ଡିତ ଡରରେ କିଛି ଖାଦ୍ୟ ନ ଖାଇ ସେ ରାତିରେ ଶୀଘ୍ର ଶୋଇପଡ଼ିଲେ, ଯେପରି ତୀବ୍ର ବେଗରେ ସମୟ ଗଡ଼ିଯାଉ। କିନ୍ତୁ ସେଦିନ କିଛି ଏପରି ଘଟଣା ଘଟିଲା ଯାହା କେହି ବି ଚିନ୍ତା ମଧ୍ୟ କରିନଥିଲେ। ପଣ୍ଡିତଙ୍କ ନିଦରେ ଚାଲିବାର ରୋଗ ଥିଲା। ସେ ସେହିଦିନ ରାତିରେ ନିଦରେ ଚାଲି ଚାଲି ଘୋଡ଼ାଶାଳରେ ପହଞ୍ଚିଲେ। ସେଠାରୁ ତୀବ୍ର ଗତିରେ ଦୌଡ଼ୁଥିବା ଘୋଡ଼ାକୁ ନେଇ ବାହାରକୁ ଚାଲିଗଲେ। ସେ ରାଜାଙ୍କର ଖାସ୍ ଲୋକ ହୋଇଥିବାର କୌଣସି ସିପାହୀ ତାଙ୍କୁ ବାଧା ମଧ୍ୟ ଦେଲେ ନାହିଁ। ଏଠାରୁ ଯାଇ ପଣ୍ଡିତ ଅନ୍ୟ ଏକ ରାଜ୍ୟରେ ପହଞ୍ଚିଗଲେ। ସେଠାରେ ସେ ଯାଇ ରାଜକୁମାରୀଙ୍କ କକ୍ଷରେ ତାଙ୍କ ପାଖରେ ଶୋଇଗଲେ। ସମସ୍ତ ସିପାହୀ ଶୋଇଯାଇଥିବାରୁ ତାଙ୍କୁ ସେଠାକୁ ଯିବା ପାଇଁ ମଧ୍ୟ କେହି ବାଧା ଦେଇନଥିଲେ। ପ୍ରାତଃ ରାଜା ରାଜକୁମାରୀଙ୍କ ନିକଟରେ ଏ ପଣ୍ଡିତ ଶୋଇଥିବାର ଦେଖି ଅତ୍ୟନ୍ତ କ୍ରୋଧିତ ହୋଇ ତାଙ୍କୁ ମୃତ୍ୟୁଦଣ୍ଡର ଆଦେଶ ଦେଲେ। ତୁରନ୍ତ ସୈନ୍ୟମାନେ ପଣ୍ଡିତଙ୍କୁ ବନ୍ଦୀ କରିନେଲେ। ଏହା ଦେଖି ପଣ୍ଡିତ ନିଜେ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଥାନ୍ତି। ସେ ମନେ ମନେ ଭାବୁଥାନ୍ତି, ତାଙ୍କ ସହିତ ଏ କ'ଣ ଘଟିଗଲା? ସେଠାରେ ପଣ୍ଡିତଙ୍କ କଥା ଶୁଣିବାକୁ ମଧ୍ୟ କେହି ନଥିଲେ। ପଣ୍ଡିତ ନିଜେ ମଧ୍ୟ ବୁଝିପାରୁନଥିଲେ ସେ ଏଠାକୁ କିପରି ଆସିଲେ। ସେ ମଧ୍ୟ ନିଜର ନିଦରେ ଚାଲିବାର ରୋଗ ବିଷୟରେ ଜାଣିନଥିଲେ। ଏହାପରେ ରାଜଦରବାରରେ ପଣ୍ଡିତଙ୍କୁ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ କରାଗଲା। ରାଜା ଅତ୍ୟନ୍ତ କ୍ରୋଧରେ ତାଙ୍କୁ ତୁରନ୍ତ ଫାଶୀ ଦେବା ପାଇଁ ଆଦେଶ ଦେଲେ। ଏହା ଶୁଣି ପଣ୍ଡିତ ଅତ୍ୟନ୍ତ ଭୟରେ ଥରିବାକୁ ଲାଗିଲେ, କିନ୍ତୁ ସାହସ ସଞ୍ଚୟ କରି କହିଲେ, ମହାରାଜ, ଆଜି ଦିନରେ ମୋର ମୃତ୍ୟୁ ହେବାର ଥିଲା। ମୁଁ ଜାଣିନାହିଁ ମୁଁ ଆପଣଙ୍କ ରାଜ୍ୟକୁ କିପରି ଆସିଲି ଓ ରାଜକୁମାରୀଙ୍କ କକ୍ଷରେ କିପରି ପହଞ୍ଚିଲି। ମୋତେ କୌଣସି ସୈନିକ ବାଧା ଦେଲେ ନାହିଁ କାହିଁକି? ରାଜା ପଣ୍ଡିତଙ୍କ ଠାରୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ କିପରି ଜାଣିଲ ଆଜି ତୁମର ମୃତ୍ୟୁ ହେବାର ଥିଲା? ଏହାପରେ ପଣ୍ଡିତ ନିଜ ସହିତ ଘଟିଥିବା ସମସ୍ତ ଘଟଣା ବିଷୟରେ ବର୍ଣ୍ଣନା କଲେ ଓ କହିଲେ, ମୋ ପରି ଜଣେ ସାଧାରଣ ବ୍ୟକ୍ତିର ଏପରି ସାହସ ନାହିଁ କି ସେ ଯାଇ ରାଜକୁମାରୀଙ୍କ କକ୍ଷରେ ତାଙ୍କ ପଲଙ୍କରେ ଶୋଇଯିବ। ରାଜା ପଣ୍ଡିତଙ୍କର କଥା ଶୁଣି ଟିକେ ଚିନ୍ତା କଲେ। ରାଜା ମନେ ମନେ ଚିନ୍ତା କଲେ, ଏ ବୋଧେ ମୃତ୍ୟୁ ଭୟରେ ଏପରି କହୁଛି। ଏହାପରେ ରାଜା ତାଙ୍କର କିଛି ସୈନ୍ୟ ପଣ୍ଡିତ ରହୁଥିବା ରାଜ୍ୟର ରାଜାଙ୍କ ନିକଟକୁ ପଠାଇଲେ। ସେ ରାଜ୍ୟର ରାଜା ଏ ରାଜ୍ୟର ରାଜାଙ୍କର ପରମ ମିତ୍ର ଥିଲେ।
ସୈନ୍ୟମାନେ ସମ୍ବାଦ ନେଇ ରାଜାଙ୍କ ନିକଟରେ ପହଞ୍ଚିଲେ ଏବଂ କହିଲେ, ମହାରାଜ, ଏ ପଣ୍ଡିତ ମହାଶୟ ଯାହା କହୁଛନ୍ତି କଣ ଏହା ସମ୍ପୂର୍ଣ୍ଣ ସତ୍ୟ କହୁଛନ୍ତି? ଏ ପଣ୍ଡିତ 1 ବର୍ଷ ହେବ ରାଜାଙ୍କ ସହିତ ତାଙ୍କ ମହଲରେ ରହୁଥିଲେ। କାଲି ରାତ୍ରରେ ରାଜା ଓ ତାଙ୍କର ବାର୍ତ୍ତାଳାପ ମଧ୍ୟ ହୋଇଥିଲା। ତାପରେ ସେ ସେଠାକୁ କିପରି ପହଞ୍ଚିଲେ ସେ କଥା ରାଜା ମଧ୍ୟ କହିପାରିଲେ ନାହିଁ। ରାଜା ପଣ୍ଡିତଙ୍କ ଫାଶୀ ଦଣ୍ଡକୁ କ୍ଷମା କରିବା ପାଇଁ ଏ ରାଜାଙ୍କୁ ଅନୁରୋଧ କରିଥିଲେ। ଏଠାରେ ରାଜା ଦୁବିଧାରେ ପଡ଼ିଗଲେ। ସମସ୍ତ ସତ୍ୟାସତ୍ୟ ନ ଜାଣି ରାଜା ପଣ୍ଡିତଙ୍କୁ ଫାଶୀ ଦଣ୍ଡର ଆଦେଶ ଦେଇଥିଲେ। ପଣ୍ଡିତଙ୍କୁ ଫାଶୀ ନଦେଲେ ତାଙ୍କର ଆଦେଶର ଅବମାନନା ହେବ। ସମସ୍ତ ପ୍ରଜାଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ ଓ ପଣ୍ଡିତଙ୍କୁ ଫାଶୀ ଦେଲେ ଜଣେ ନିର୍ଦ୍ଦୋଷକୁ ଦଣ୍ଡ ଦେବାର ପାପ ଲାଗିବ। ରାଜା କ'ଣ କରିବେ ଭାବି ପାରିଲେ ନାହିଁ। ଏହାପରେ ରାଜା ତାଙ୍କ ମନ୍ତ୍ରୀମାନଙ୍କୁ ଏ ସମସ୍ୟାର ସମାଧାନର ଉପାୟ ପଚାରିଲେ। ମନ୍ତ୍ରୀମାନେ ଅନେକ ବିଚାର ବିମର୍ଶ ପରେ ରାଜାଙ୍କୁ କହିଲେ, ମହାରାଜ, ଏ ପଣ୍ଡିତଙ୍କୁ ଗୋଟିଏ ସୂତାରେ ଫାଶୀ ଦିଆଯାଉ। ଆପଣଙ୍କ ବଚନ ରକ୍ଷା ହୋଇଯିବ। ଏ ପଣ୍ଡିତ ମଧ୍ୟ ମରିବେ ନାହିଁ, କାରଣ ଗୋଟିଏ ପତଳା ସୂତା କ'ଣ କେବେ କାହାର ଜୀବନ ନେଇପାରେ? ଏହି ଉପାୟଟି ରାଜାଙ୍କ ମନକୁ ପାଇଲା। ରାଜା ପଣ୍ଡିତଙ୍କର ଫାଶୀର ବ୍ୟବସ୍ଥା ପତଳା ସୂତା ଦ୍ୱାରା କରିବା ପାଇଁ ଆଦେଶ ଦେଲେ। ପଣ୍ଡିତ ମଧ୍ୟ ଏହା ଶୁଣି ଖୁସି ହୋଇଗଲେ। ଅନ୍ୟମାନେ ମଧ୍ୟ ଖୁସି ହେଲେ ଯେ ଏଠାରେ ରାଜାଙ୍କ ବଚନ ରକ୍ଷା ଓ ପଣ୍ଡିତଙ୍କ ଜୀବନ ରକ୍ଷା ଏ ଦୁଇଟି ଯାକ ହୋଇଯିବ। ଏହାପରେ ପଣ୍ଡିତ ଖୁସି ଖୁସି ଫାଶୀର ଫନ୍ଦା ନିଜ ବେକରେ ପିନ୍ଧି ପକାଇଲେ, କାରଣ ତାଙ୍କୁ ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଏତେ ପତଳା ସୂତା କେବେ କାହାର ଜୀବନ ନେଇପାରିବ ନାହିଁ। ମହାକାଳଙ୍କ କହିବା ଅନୁସାରେ ସମସ୍ତ ଘଟଣା ଘଟୁଥିଲା। ଏହାପରେ ପଣ୍ଡିତଙ୍କୁ ଫାଶୀ ଦିଆଗଲା। ଫାଶୀର ସୂତା ତ ଛିଣ୍ଡି ଯାଇଥିଲା, ପଣ୍ଡିତ ମଧ୍ୟ ତଳେ ପଡ଼ି ଯାଇଥିଲେ। କିନ୍ତୁ ସୂତାରେ ପଣ୍ଡିତଙ୍କର ବେକର ଗୋଟିଏ ଶିର କଟି ସେଥିରୁ ରକ୍ତସ୍ରାବ ହେଉଥାଏ। ପଣ୍ଡିତ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ବୈଦ୍ୟଙ୍କୁ ଡାକୁ ଡାକୁ ପଣ୍ଡିତଙ୍କର ପ୍ରାଣବାୟୁ ଚାଲି ଯାଇଥିଲା। ତାଙ୍କର ଶାନ୍ତ ଶରୀର ଭୂମିରେ ପଡ଼ିଥାଏ। ସମସ୍ତ ଲୋକ ଓ ରାଜା ଏ ଘଟଣା ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଥାନ୍ତି। କାହାର ମୁହଁରୁ ଶବ୍ଦଟିଏ ମଧ୍ୟ ବାହାରୁ ନଥାଏ। ଏହାପରେ ସମସ୍ତେ ଏକ ସାଙ୍ଗରେ କହି ଉଠିଲେ, ଏହା କିପରି ସମ୍ଭବ? ଏତେ ପତଳା ସୂତା କିପରି ଜଣଙ୍କ ଜୀବନ ନେଇପାରେ? କିନ୍ତୁ ଘଟଣା ତ ଘଟି ସାରିଥିଲା। କାଳ ତାର କାମ କରିସାରିଥିଲା। ଯାହା ହେବାର ଥିଲା ତାହା ନିଶ୍ଚିତ ହେଲା। ମହାକାଳଙ୍କ ଭବିଷ୍ୟତବାଣୀ ସତ୍ୟ ହେଲା। ଭଗବାନ ମନୁଷ୍ୟକୁ ଭବିଷ୍ୟତ ଜାଣିବାର ଶକ୍ତି ଦେଇନାହାନ୍ତି, କାରଣ ସେ ତାର ଜୀବନକୁ ଖୁସିରେ ବଞ୍ଚିବା ପାଇଁ। କିନ୍ତୁ ପଣ୍ଡିତ ନିଜର ମୃତ୍ୟୁ ବିଷୟରେ ଜାଣି ନିଜର ବାକି ଜୀବନ ଭୟ ଏବଂ ବନ୍ଦୀ ଅବସ୍ଥାରେ ବିତାଇଲେ। ଭଗବାନ କହିଛନ୍ତି, କର୍ମ କରିଚାଲ, ଫଳର ଚିନ୍ତା କର ନାହିଁ। ଯେଉଁ ଘଟଣା ଯେତେବେଳେ ଘଟିବାକୁ ଥିବ ତାହା ନିଶ୍ଚୟ ଘଟିବ। ତେଣୁ ଭବିଷ୍ୟତ ଚିନ୍ତା ଛାଡ଼ି ଆଜିର ମୁହୂର୍ତ୍ତକୁ ଖୁସିରେ ବଞ୍ଚିଚାଲ। ନିଜର ଭବିଷ୍ୟତ ପଛରେ ନ ପଡ଼ି ନିଜର ବର୍ତ୍ତମାନକୁ ସୁଧାରିବାକୁ ଚେଷ୍ଟା କର। ସର୍ବଦା ଖୁସିରେ ଓ ସକାରାତ୍ମକ ଭାବରେ ଜୀବନ ବଞ୍ଚିଚାଲ।